ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନନ୍ତ ବାଲିଆ ସେବା ସଂଘ ଓ ଆଞ୍ଚଳିକ ଭକ୍ତବୃନ୍ଦଙ୍କ ଦ୍ୱାରା କଥାମୃତ ଗୀତା ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଏହାକୁ 2 ଦିନ ଧରି ଅନନ୍ତ ବଳିଆ କଥାମୃତ ଗୀତା ପ୍ରବଚନରେ ଭକ୍ତମାନଙ୍କୁ ଗୀତା ମାଧ୍ୟମରେ ସିମୁଳିଆବାସୀଙ୍କର ଭକ୍ତମାନଙ୍କୁ ବୁଝାଇଥିଲେ। ପରିବାର ସ୍ୱଳ୍ପ ବୈକୁଣ୍ଠକୁ ଓ ପରିବେଶ ସ୍ୱରୂପ କୈଳାସକୁ ନଷ୍ଟ କରି କେବେ କେହି ହରିହର କୃପା ଲାଭ କରିବେ ନାହିଁ। ମନ୍ଦିର ଗଠନ ନ କରି 5 ଗୋଟି ଗଛ ଲଗାଇଲେ ମନ୍ଦିର ଗଠନର ନରପୁଣ୍ୟ ଅର୍ଜନ କରିଥାଏ। ଠିକ୍ ସେହିପରି ପରିବାରକୁ ନଷ୍ଟ କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଲେ କୌଣସି ଫଳପ୍ରଦ ହୋଇନଥାଏ। ଆତ୍ମୀୟ ସ୍ୱଜନଙ୍କ ମନରେ କଷ୍ଟ ଦେଇ ଆତ୍ମାକୁ ସଦାନନ୍ଦ କଲେ ଆତ୍ମା ସାକ୍ଷାତକାର ହୁଏ ନାହିଁ। ଏହିଭଳି କଥାମୃତ ଗୀତାର ଭକ୍ତମାନଙ୍କୁ ବାବା ଅନନ୍ତ ବଳିଆ ପ୍ରବଚନରେ ମନମୁଗ୍ଧ କରାଇ ଭକ୍ତମାନଙ୍କ ମନରେ ଜାଗ୍ରତ ଥିବା ହିଂସା ଅହଂକାର ଦୂରୀଭୂତ ହୋଇ ଭଲ ମାର୍ଗଦର୍ଶକ ଭାବେ ସୁଚେତନାର ବାଟ ଫିଟାଇଥିଲେ। ମାର୍କଣା ଅଧିବାସୀ ବାବା ବଳିଆ ତାଙ୍କୁ ମାର୍କଣା ପାଇ ନିଜକୁ ଧନ୍ୟ ମନେ କରୁଛି। ସେ ସବୁଆଡ଼କୁ ଯାଇପାରନ୍ତି ନାହିଁ, ଆଜି ମାର୍କଣା ଧନ୍ୟ ହୋଇଛି, ତାର ମାଟି ପାଣି ଆଜି ସବୁ ପବିତ୍ର ହୋଇଛି। ବାବାଙ୍କ ଭଳି ଜଣେ ତତ୍ତ୍ୱଦର୍ଶୀ, କ୍ରାନ୍ତିଦର୍ଶୀ, ବିଶ୍ୱପ୍ରେମୀ ଯେ ମାର୍ଗଦର୍ଶକ ଉଜୁଡ଼ି ଯାଉଥିବା ସମାଜକୁ, ଭାଙ୍ଗି ଯାଉଥିବା ପରିବାରକୁ, ଭାଙ୍ଗି ଯାଉଥିବା ସଂସାରକୁ ସଜାଡ଼ିବା ପାଇଁ ତାଙ୍କ ଯେଉଁ ଆପ୍ତ ବାଣୀ ସେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ସେ ପ୍ରଶଂସାରେ ବିଶ୍ୱାସ କରନ୍ତି ନାହିଁ, ସମ୍ବର୍ଦ୍ଧନାରେ ବିଶ୍ୱାସ କରନ୍ତି ନାହିଁ, ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ, କେବଳ ତତ୍ତ୍ୱଦର୍ଶୀ। ଏ 2 ଦିନ ପାଇଁ ସମୟ ଅଭାବ ପଡ଼ୁଛି, ଏଇଟା ଯଦି 5 ଦିନ କାର୍ଯ୍ୟକ୍ରମ ହୋଇଥାନ୍ତା ମାର୍କଣାବାସୀ ଅନେକ କିଛି ଉପକୃତ ହୋଇଥାନ୍ତେ। ଶାସ୍ତ୍ରରେ କୁହାହେଇଛି ଯେ ବିଶ୍ୱ ବାସୁଦେବମୟ, ତେଣୁ ସେଇ ଯେଉଁ ବିଶ୍ୱ ବାସୁଦେବମୟ ଏଇ କଥାଟି କହିବା ପାଇଁ ପୂଜ୍ୟ ପୂଜକ ବାବା ବଳିଆ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମୁଖନିଃସୃତ ବାଣୀ ଭଗବତ ଗୀତାର ପ୍ରଚାର କରିସାରିଛନ୍ତି। ଆଉ ଭଗବତ ଗୀତା ଏକ ଜୀବନ ଗ୍ରନ୍ଥ, ଏବଂ ସେହି କଥା ସେ ଆମକୁ କହିବାକୁ ଚାହୁଁଛନ୍ତି ଯେ ମଣିଷ ଭିତରେ ଯେଉଁ ଦିବ୍ୟ ଚେତନା ଅଛି, ସେଇ ଦିବ୍ୟ ଚେତନାର ଉନ୍ମିଳନ ପାଇଁ ଯେ ଭଗବତ ଗୀତାର ଏକାନ୍ତ ଆବଶ୍ୟକତା ଅଛି। ତେଣୁ ଭଗବତ ଗୀତା ସମଗ୍ର ଏବଂ ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ ଯଦି ପ୍ରଚାର ହୁଏ, ତାହେଲେ ଗୋଟେ ତାର ପ୍ରଭାବ ମଣିଷ ଉପରେ ପଡ଼ିବ, ଏବଂ ମଣିଷ ଭିତରେ ଯେଉଁ ଦିବ୍ୟ ଚେତନାର ଉନ୍ମିଳନ ହେବ, ଯାହାଦ୍ୱାରା କି ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ବିଶ୍ୱରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେବ। ସେହି କଥା ବାବା ବଳିଆ ଆମ ସମସ୍ତଙ୍କୁ ଜଣାଇ ଚାଲିଛନ୍ତି। ଆଜି ଦ୍ୱିତୀୟ ଦିବସରେ ମଧ୍ୟ ଗୀତା କଥାମୃତ ଆଲୋଚନା ହେବ, ଏବଂ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଯେଉଁ ଭଗବତ ପ୍ରେମୀମାନେ, ସେମାନେ ବାବାଙ୍କ ମୁଖରୁ ସେ ଦିବ୍ୟ କଥାମୃତ ଶୁଣିବା ପାଇଁ। ଏହି କାର୍ଯ୍ୟକ୍ରମରେ ରୟାଲ ସ୍କୁଲ ମୈତାପୁର ପ୍ରଧାନ ଶିକ୍ଷକ ପଦ୍ମଲୋଚନ ଦାସ, ମୈତାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୈତି, ସୁଦାମ ଚିହ୍ନରା, ପ୍ରସନ୍ନ ବେହେରା, ଶ୍ୟାମସୁନ୍ଦର ଚୌଧୁରୀ, ମୃତ୍ୟୁଞ୍ଜୟ ମାର୍ଦ୍ଧରା, ରମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।